ସବୁ ଜାଗାରେ ସବୁ କଥା ହିଁ କହିବି ନିଶ୍ଚୟ କହିବି ଏମିତିକି ସବୁବେଳେ ମୋର ଯୋଉ ଦୁବେରେ ମୁଁ ପକଉଛି ଆପଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କାହିଁକି ନା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କିଛି ନା କିଛି ଜାଣିପାରିବେ ଦେଖନ୍ତୁ ଲୋକଙ୍କ ମାତ୍ର ଜାଣିଛି ବେପାର କେମିତି ହବ ଜାଣିବେ ଏଇ ଘରକୁ ପଚାରିବା ଏଇଠି ଘର ହିଁ ତମର ଆଉ ବୁଲିବାକୁ ଆସ ତମ ମେଳାଟା କେମିତି ଲାଗୁଛି ଭଲ ଲାଗୁଛି ତ ଦେଖିବେ ସମସ୍ତଙ୍କ ମୋର ସେ ଗୋଟେ କଥା ଯାହା ହାସ ହସ ମୋ ଲାଗୁଛି ସମସ୍ତେ ବି ବହୁତ ଖୁସି ଅଛନ୍ତି ଆଉ ଦେଖୁଥିବେ ଏମାନେ ରଖୁଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।